ସାଗରଙ୍କ ଭାଇଙ୍କ ଟିମ୍ ଆଉ ଯୋଉ ଟିମ୍ଟା ତାଙ୍କ ଅନୁସାରେ ଚାଲେ, ହ୍ୟୁମାନ ସାଗର ଭାଇ ଯାହା କହିବେ ତାଙ୍କ ଟିମ୍ ସେଇଆ କରେ। ୱିଦାଉଟ୍ ତାଙ୍କ ନଲେଜରେ କୌଣସି ଜିନିଷ ହୁଏନି। ସେ କହିଛନ୍ତି ଯେ ଗୁଲୁଆକୁ ଡାକ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଅଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଜବରଦସ୍ତ ଅପଡେଟ୍ ଭିଡ଼ିଓରେ। ଓଡ଼ିଶାର ନମ୍ବର ୱାନ୍ ସିଙ୍ଗର ହ୍ୟୁମାନ ସାଗର ମିଷ୍ଟର ଗୁଲୁଆଙ୍କୁ କ'ଣ କହିଲେ, ଚାଲନ୍ତୁ ଅପଡେଟ୍ ଭିଡ଼ିଓଟିକୁ ଦେଖିନେବା। ସାର୍, ଜୟ ଜଗନ୍ନାଥ। ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ ସବୁବେଳେ କମେଡି କରେ, କିନ୍ତୁ ଆଜି କମେଡି କରିବିନି। ଆଜି ଗୋଟେ ଆଲିଗେସନ ନେଇକି ଆସିଛି। ଏଇଟା କମେଡି ନୁହେଁ। ଆଉ ଆଲିଗେସନଟା ହଉଛି ଓଡ଼ିଶାର ନାମୀ ଦାମୀ ସୁପରଷ୍ଟାର, ସୁପର ସିଙ୍ଗର, ମାନେ ବହୁତ ବଡ ସେଲିବ୍ରିଟି ହ୍ୟୁମାନ ସାଗର ଭାଇଙ୍କ ନାଁରେ। ଓଡ଼ିଶାର 4 କୋଟି ଲୋକ ଭଲ ପାଇବା, ଲୋକଙ୍କର ଆଶୀର୍ବାଦରୁ ମୁଁ ଆଜ୍ଞା କିଛି କରିପାରିଛି। ଏଇ ଗୋଟେ ଗରିବ ଘରୁ, ଏପର୍ଯ୍ୟନ୍ତ ବି ମୋ ଘର ଛାତ ପଡିନି ଆଜ୍ଞା। ଏବେ ବି ମୋ ଗାଁ ଘର ଛାତ ପଡିନି। ଗୋଟେ ଗରିବ ପରିବାରରୁ ମୁଁ ଆସିଛି। କିଛି ବାଟ ଅବଶ୍ୟ ଆଗେଇ ଗଲାଣି, କିଛି ବାଟ ଚାଲିଛି। ଆଗକୁ ମଧ୍ୟ ଆପଣଙ୍କ ଆଶୀର୍ବାଦ ରହିଲେ ଯିବି। କାଲି ଗୋଟେ ଆଜ୍ଞା ପ୍ରୋଗ୍ରାମ ହଉଥିଲା, ନିଆଳି ମହୋତ୍ସବ। ମୁଁ ସେଠିକି ଯାଇଥିଲି। ମତେ ଡାକିଥିଲେ କମେଡି କରିବା ପାଇଁ। ମୁଁ ଯେତେବେଳେ ପହଞ୍ଚିଲି, ମତେ ସେ ଯୋଉମାନେ ଆରେଞ୍ଜ କରିଛନ୍ତି ସେମାନେ କହିଲେ, "ଆପଣଙ୍କର ହ୍ୟୁମାନ ସାଗରଙ୍କର କିଛି ଦୁଶ୍ମନୀ ହେଇଛି କି?" ମୁଁ କହିଲି, "ଆଜ୍ଞା ନାଇଁ, ମୁଁ ତାଙ୍କର ଗ୍ରେଟ୍ ଫ୍ୟାନ୍। ମୁଁ ତାଙ୍କର ବହୁତ ବଡ ଫ୍ୟାନ୍। ମୁଁ ତ ତାଙ୍କୁ ବହୁତ ଖୁସି ହୁଏ ଆଉ ଇଭେନ୍ ଷ୍ଟେଜରେ ମୁଁ ତାଙ୍କ ନାଁ ବି କୁହେ।" ନା, ସିଏ କହିଛନ୍ତି କୁଆଡେ ଯେ ଆପଣ କମେଡି ଆସିଲେ ଆମେ ଆସିବୁନୁ, ଆମେ ଆସିଲେ ଆପଣ ଆସିବେ। ମାନେ ହ୍ୟୁମାନ ସାଗର ଯଦି ଗାଇବାକୁ ଯିବେ, ଗୁଲୁଆକୁ ଏଣ୍ଟ୍ରି ନାହିଁ। ଗୁଲୁଆ ଯଦି ଯିବ, ହ୍ୟୁମାନ ସାଗର, ମାନେ ଆଗକୁ ତ ଦିଟା ଜିନିଷ ଯଦି ମିଶିଯିବ, ଦିଟା ଆର୍ଟିଷ୍ଟ ଯଦି ମିଶିଯିବେ ତାହେଲେ ଭଲ ହୁଅନ୍ତା। ସେ ଏତେ ଇନସିକ୍ୟୁର କ'ଣ ପାଇଁ ମୁଁ ଜାଣିନି। ତାଙ୍କ ସାଙ୍ଗରେ ମୋର ପର୍ସନାଲି କେବେ ଦୁଶ୍ମନୀ ନାହିଁ କି ତାଙ୍କୁ ମୁଁ କେବେ ଖରାପ ବ୍ୟବହାର କି କୌଣସି ଇଏ କରିନି। ୟା ପୂର୍ବରୁ ବୁଦ୍ଧକୋଲ ମହୋତ୍ସବରେ ଦେଖାଇଥିଲା, ମୁଁ ତାଙ୍କୁ ସମ୍ମାନ କରିଥିଲି ବଡ଼ ଭାଇ ହିସାବରେ ଆଉ ତାଙ୍କ ସାଙ୍ଗେ ଡିସ୍କସ୍ କରିଥିଲି। ତାଙ୍କର ଯୋଉ ପ୍ରୋବ୍ଲେମ ଚାଲିଛି, ସେ ଯାହା ବି ହଉ ତାଙ୍କ ପର୍ସନାଲ ମ୍ୟାଟର, ମୋର କିଛି ସେଥିରେ ନାହିଁ। ବଟ୍ ମୋ ମତରେ କାହାର ଜୀବନ ଆଉ ଜୀବିକା ଛଡେଇବା ୟାଠୁ ବଡ ଅପରାଧ ମୁଁ କେବେ ବି ସେ ଜିନିଷକୁ କ୍ଷମା କରିପାରିବିନି। ଯଦି ଜଣଙ୍କର ଜୀବିକା ଜଣେ ଛଡଉଛି, ଜୀବନ ଆଉ ଜୀବିକା ଆଜ୍ଞା, ମୁଁ ଯଦି ରୋଜଗାର କରିବି ମୋ ପରିବାର ଚଳିବ। ଯିଏ ବି ରୋଜଗାର, ମୁଁ ଆମେ ଆମେ ମାନେ ୟୁଟ୍ୟୁବ କରୁଛୁ, 10ଟା ଲୋକଙ୍କୁ ରୋଜଗାର ଦଉଛୁ ଆଜ୍ଞା। ହ୍ୟୁମାନ ସାଗର ଭାଇଙ୍କ ଟିମ୍, ମୁଁ ନାଁ ଧରି କହୁଛି, ହ୍ୟୁମାନ ସାଗରଙ୍କ ଭାଇଙ୍କ ଟିମ୍ ଆଉ ଯୋଉ ଟିମ୍ଟା ତାଙ୍କ ଅନୁସାରେ ଚାଲେ, ହ୍ୟୁମାନ ସାଗର ଭାଇ ଯାହା କହିବେ ତାଙ୍କ ଟିମ୍ ସେଇଆ କରେ। ୱିଦାଉଟ୍ ତାଙ୍କ ନଲେଜରେ କୌଣସି ଜିନିଷ ହୁଏନି। ସେ କହିଛନ୍ତି ଯେ ଗୁଲୁଆକୁ ଡାକ ନାହିଁ। ତ ଷ୍ଟେଜ କାହାର ମତେ କୁହନ୍ତୁ? ଷ୍ଟେଜ ହଉଛି ଆପଣମାନଙ୍କର, ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ଷ୍ଟେଜ କୋଉ ଆର୍ଟିଷ୍ଟର ନାହିଁ। ଆଜି ମୁଁ ଅଛି, କାଲି ସିଏ ରହିବ, କାଲି କୌଣସି ଜିନିଷ ଚିରସ୍ଥାୟୀ ନାହିଁ। ଏ ବାଳ ବି ନା ଆଜ୍ଞା, ଏ ବି ଚିରସ୍ଥାୟୀ ନୁହଁ। ଏ ଆଜ୍ଞା ଝଡିଯିବ ଗୋଟେ ଟାଇମ ପରେ। କୌଣସି ଗର୍ବ ଅହଙ୍କାର ଚିରସ୍ଥାୟୀ ନୁହଁ ଆଜ୍ଞା।